ଦେଖନ୍ତୁ ନାଇଟ୍ କର୍ଫ୍ୟୁର ଯେଉଁ ଆମର ଅର୍ଡ଼ର୍ଟା ଆସୁଛି ଆମ ଜିଲ୍ଲା ପାଇଁ ସେ ଅର୍ଡ଼ର୍ଟା ଅଛି, କାରଣ ଆମ ଜିଲ୍ଲା ଟିକିଏ ଏବେ ବିପଦସଙ୍କୁଳ ପରିସ୍ଥିତିରେ ରହିବାର ଆଶା କରାଯାଇପାରେ, କାରଣ ଆମେ ଛତିଶଗଡ଼କୁ ବର୍ଡରିଂ ଡିଷ୍ଟ୍ରିକ୍ଟ ଅଛେ। ସେଥିଲାଗି ଯେଉଁ ନାଇଟ୍ କର୍ଫ୍ୟୁର ଆମର କାଲିଠାରୁ ଇମ୍ପୋଜ୍ କରାଯିବାର ଅର୍ଡ଼ର୍ ଆସିଛି, 10ଟାରୁ 5ଟା ଯାଏଁ ଅର୍ଡ଼ର ମାନେ ଇମ୍ପୋଜ୍ କରାଯିବ। ସେଥିପାଇଁ ଆମ ତରଫରୁ ପୁଲିସ ତରଫରୁ ସମ୍ପୂର୍ଣ୍ଣ ଡିପ୍ଲୟମେଣ୍ଟ ରହିବ। ଆମେ ଯେଉଁଠି ଲୋକମାନଙ୍କର ଗ୍ୟାଦରିଂ ହେବାର ଚାନ୍ସେସ୍ ଅଛି ସେଇଟାକୁ ଆମେ ଡିପ୍ଲୟମେଣ୍ଟ କରିକି ଲୋକମାନଙ୍କୁ ଯେମିତି ଯାହାର ଅତି ଦରକାରୀ କେତେ ଗୁଡ଼ିଏ କାର୍ଯ୍ୟ ଯେଉଁଗୁଡ଼ାକ ଅତି ଆବଶ୍ୟକ କାର୍ଯ୍ୟ ଅଛି ତାହାକୁ ସରକାରଙ୍କ ତରଫରୁ ରିଲାକ୍ସେସନ୍ ମଧ୍ୟ ଦିଆଯାଇଛି। ଯେଉଁମାନେ କୌଣସି କାର୍ଯ୍ୟ ନଥାଇ କିମ୍ବା କୌଣସି ଜରୁରୀ କାର୍ଯ୍ୟ ନଥାଇ ବୁଲାବୁଲି କରୁଥିବା ଆମେ ତାଙ୍କୁ ଡିସୁଏଡ୍ କରିବୁ, ସେମାନଙ୍କୁ ପ୍ରିଭେଣ୍ଟ କରାଯିବ। ଆଉ ଦରକାର ପଡ଼ିଲେ ଯେହେତୁ କାଲିଠାରୁ ଆରମ୍ଭ ହେଉଛି ସେମାନଙ୍କୁ ପ୍ରିଭେଣ୍ଟ କରାଯିବ, ଦରକାର ପଡ଼ିଲେ ସେମାନଙ୍କ ଅଗେନଷ୍ଟରେ ଆମର ପ୍ରିଭେଣ୍ଟିଭ ପୁଲିସ ଆକ୍ସନ୍ ମଧ୍ୟ ଗ୍ରହଣ କରାଯିବ। ତା ସହିତ ଆମର ଗୋଟେ ରହିବ କି ଦୋକାନ ବଜାର ମାନେ ଯେହେତୁ କାଲିଠାରୁ ଇମ୍ପୋଜ୍ ହେଉଛି, ଆମେ ଆଜି ଆଉ କାଲି ପର୍ଯ୍ୟନ୍ତ ସେମାନଙ୍କୁ ଗୋଟେ ପବ୍ଲିକ ଆୱାରନେସ୍ ମଧ୍ୟ କରାଇବ, ସେମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ସଚେତନ କରାଯିବ ନାଇଟ୍ କର୍ଫ୍ୟୁ ହେଉଛି କେଉଁ ଟାଇପ୍ର ବିହେଭିଅର ସେମାନଙ୍କ ଠାରୁ ଏକ୍ସପେକ୍ଟ କରାଯାଉଛି, ତାପରେ କାଲି ରାତିଠାରୁ ଏନ୍ଫୋର୍ସମେଣ୍ଟଟାକୁ ଆମେ କରିବୁ। ଆମର ଟାଉନ୍ ଏରିଆଟା ଯେହେତୁ ଅର୍ବାନ୍ ଏରିଆ ଅଛି, ଯେଉଁ ଜାଗାରେ ବର୍ତ୍ତମାନ ଆମର ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ାକ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ାକ ଖୋଲା ରହୁଛି ମୁଖ୍ୟତଃ 10ଟା ପରେ, ସେଗୁଡ଼ାକୁ ଆମେ ବନ୍ଦ କରାଇବାକୁ ଚେଷ୍ଟା କରିବୁ। ଯେଉଁଗୁଡ଼ାକ ପୁଣି ଅତି ଆବଶ୍ୟକ ଜିନିଷର ନୁହଁ ସେଇ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟଟାକୁ ବନ୍ଦ କରାଇବୁ, ଟାଉନ୍ ସହିତ ଅନ୍ୟ ଅର୍ବାନ୍ ଏରିଆରେ ସେଇଟାକୁ ବନ୍ଦ କରିକି ଯେଉଁ ଜାଗାରେ ସେଇ ଜାଗା ଗୁଡ଼ାକରେ 10ଟା ପରେ ମୁଖ୍ୟତଃ ମାନେ କ'ଣ ଗ୍ୟାଦରିଂ ହେବାର ରହୁଛି ଟିକେ ଆଶା ରହୁଛି, ସେଇଟାକୁ ଆମେ ପ୍ରଥମେ ସେଇଠାରୁ ଆରମ୍ଭ କରାଯିବ। ରୁରାଲ ଏରିଆରେ ଆମେ ପେଟ୍ରୋଲିଂର ବ୍ୟବସ୍ଥା କରିଛୁ, ସେଠି ଷ୍ଟାଟିକ୍ ପୋଷ୍ଟର ବ୍ୟବସ୍ଥା କରିବାଟା ଟିକେ ଏତେ ଇଫେକ୍ଟିଭ୍ ହେବନି, ସେଠି ପେଟ୍ରୋଲିଂର ବ୍ୟବସ୍ଥା କରାଯାଇଛି, ପୋଲିସର ପେଟ୍ରୋଲିଂ ରହିବ ଏବଂ ତା ସହିତ ମାଇକିଂ ମଧ୍ୟ ରହିବ। ଦେଖନ୍ତୁ ସେଇ ସବୁ ଜିନିଷ ଗୁଡ଼ାକ ଆମେ ରେଗୁଲେଟ୍ କରିବା ପାଇଁ ପ୍ରଥମେ ଗୋଟେ ପରମିଶନର ବ୍ୟବସ୍ଥା କରାଯିବ, ତାକୁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ତରଫରୁ ପରମିଶନ ନେଇକି ସେମାନେ କରିବେ, ସେଥିରେ ପ୍ରଶାସନ ଏବଂ ପୋଲିସ ସେଥିରେ ଏନ୍ଫୋର୍ସ କରିବେ ଏବଂ ଏନ୍ସୋର୍ କରିବେ କି କେତେ ଲୋକଙ୍କର ପରମିଶନ ନେଇକି ସେମାନେ କରୁଛନ୍ତି, ଯେମିତି ସେମାନଙ୍କର ସମସ୍ତେ ସେଥିରେ ମାସ୍କ ପରିଧାନ କରିବେ ଆଉ ସୋସିଆଲ ଡିଷ୍ଟାନ୍ସିଂଟାକୁ ଟିକେ ପାଳନ କରିବେ, ସେଥିପାଇଁ ଆମେ ଜୋରଦାର ତାର କରିବୁ। ଦେଖନ୍ତୁ ଯେମିତି ଆଜି ଅବଜର୍ଭର ସାର୍ ମଧ୍ୟ ଆସୁଛନ୍ତି, ସାର୍ଙ୍କ କହିବା ଅନୁସାରେ ଆମେ ଜାଗା ଜାଗାରେ ଯେଉଁ ଆମର 6-7ଟା ରାସ୍ତା ଥିଲା ଯେଉଁଠି ବର୍ଡ଼ର ଚେକ୍ପୋଷ୍ଟ ଥିଲା, ସେଠି ଜିଲ୍ଲା ପ୍ରଶାସନ ଗୋଟେ ଅର୍ଡ଼ର ଭାବରେ ବର୍ଡ଼ର ଚେକିଂଟା ଆମେ ଆରମ୍ଭ କରିବୁ। ଯେପର୍ଯ୍ୟନ୍ତ ଯେହେତୁ ସରକାରଙ୍କର ସେମିତି କିଛି ରେଗୁଲେସନ୍ ଏପର୍ଯ୍ୟନ୍ତ ଆସିନି, ଯେଉଁମାନେ ଅତ୍ୟାବଶ୍ୟକ କାମରେ ଯାଉଛନ୍ତି ସେମାନେ ଯାଇପାରିବେ, ଯେଉଁମାନେ ଅତ୍ୟାବଶ୍ୟକ କାମରେ ଆସୁଛନ୍ତି ସେମାନେ ଆସିପାରିବେ, ଯେଉଁମାନେ ନିଜର କିଛି ଜରୁରୀ କାମ ନଥାଇକି ଯାଉଛନ୍ତି ଆସୁଛନ୍ତି ସେମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ମୋର ଅପିଲ୍ ରହିବ କି ସେମାନେ ନିଜର ସେଇ ଜିନିଷଗୁଡ଼ାକ ଯେଉଁଗୁଡ଼ାକ ଅତ୍ୟାବଶ୍ୟକ କାମ ନୁହେଁ ତାକୁ ପୋଷ୍ଟପୋନ୍ କରନ୍ତୁ, କିମ୍ବା ଅନ୍ୟ ମାଧ୍ୟମରେ ମୋବାଇଲ୍ କଲ୍ ହେଲା ସେହିସବୁ ମାଧ୍ୟମରେ କରିବାକୁ ଚେଷ୍ଟା କରନ୍ତୁ। ଜରୁରୀକାଳୀନ ଯାତାୟାତଟା କଣ୍ଟିନ୍ୟୁ କରିବ, ସେଇଟା ଚାଲି ରହିବ, କିନ୍ତୁ ଯେଉଁମାନେ ବିନା ଜରୁରୀକାଳୀନ ମାନେ ବିନା କିଛି କାମ ନେଇ ଏମିତି ବୁଲିବାକୁ ଯାଉଛନ୍ତି ସେମାନଙ୍କୁ ଆମେ କୋଭିଡ଼୍ ଆପ୍ରୋପ୍ରିଏଟ୍ ନିୟମର ପାଳନ ଯେଉଁମାନେ କରୁନାହାନ୍ତି ତାଙ୍କର ଠାରୁ ଏନ୍ଫୋର୍ସମେଣ୍ଟ ଏବଂ ପ୍ରିଭେଣ୍ଟିଭ୍ ଆକ୍ସନ୍ ନିଆଯିବ।